ମୋ ନାଁ ହେଉଛି ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ, ଆଉ ଘର ହେଉଛି ଲାଉମୁଣ୍ଡା, ବିଜେପୁର, ଜିଲ୍ଲା ବରଗଡ଼। ସେ ଜାଗାରୁ ମୁଁ ଆସିଛି। ଏଇ ଆମର ବ୍ୟାସ ଫାଉଣ୍ଡେସନ୍ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ଆମର ସମ୍ପାଦିକା ମ୍ୟାଡ଼ାମ୍ ଯେ ସ୍ନେହମୟୀ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେବି, କାରଣ ତାଙ୍କ ଲାଗି ଆଜି ମୁଁ ଜଗତସିଂହ ମାଟିକୁ ପାଦ ଦେଇଛି ଏବଂ କଂସ ଭୂମିକାରେ ଅଭିନୟ କରୁଛି। ବାର୍ତ୍ତା ତ ଏଇ ଯେଉଁ କାର୍ଯ୍ୟକ୍ରମ ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ସାଥୀ ହେଇକରି ସେଇ କାର୍ଯ୍ୟକ୍ରମକୁ ଆହୁରି ସୁଚାରୁ ରୂପେ କିପରି ଭାବରେ ଆଗକୁ ନେଇପାରିବେ, ଏହା ହିଁ ମୋର ବାର୍ତ୍ତା ଅଟେ। ଆଉ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ ବୋଲିକିରି ଆଶା ଅଛି। ଆଉ ଗୋଟେ କଂସର ସଂଳାପ କହିଦେବି। ମୋ ତ୍ରିପୁର ବିଜୟୀ ବୀର କଂସାସୁର, ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ, ଯାହାର ଇଙ୍ଗିତରେ ଚାଲେ ମଥୁରା ରାଜ୍ୟ। ମୁଁ ସେଇ ଦୁର୍ଦ୍ଦାନ୍ତ ଖଳନାୟକ ତ୍ରିପୁର ବିଜୟୀ ବୀର କଂସାସୁର ଆଜି ଜଗତ ସିଂ ମାରିଟେ। ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ, ବାଲିକୁଦା। ଏ ଯେଉଁ ଫାଉଣ୍ଡେସନ୍, ବ୍ୟାସ ଫାଉଣ୍ଡେସନ୍, ଏ ମାତ୍ର 7 ବର୍ଷ ଅନୁଷ୍ଠାନ। ଏ ଅନୁଷ୍ଠାନ ଆଜି କାର୍ଯ୍ୟକ୍ରମ କେବଳ ପଙ୍କପାଳ ବାଲି ପାରାଦ୍ୱୀପରେ ସୀମା, ପାରାଦ୍ୱୀପ କିମ୍ବା ଜଗତସିଂହପୁରରେ ସୀମାବଦ୍ଧ ନୁହେଁ, ଯେ ସାରା ଓଡ଼ିଶାକୁ ଏ ସଂଗଠନ ବ୍ୟାପିଲାଣି। ବିଶେଷ କରି ସ୍ନେହମୟୀ ଆଚାର୍ଯ୍ୟ ଆଜ ଚେୟାରମ୍ୟାନ୍, ସିଦ୍ଧେଶ୍ୱର ପଣ୍ଡା ଯେ ସମ୍ପାଦକ, ଏମାନଙ୍କର ଏ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ସାମାଜିକ ଯେତେବେଳେ ଜନସାଧାରଣ ଲୋକଙ୍କର ମାନେ ନ୍ୟାୟ ଉଚିତ ଦାବି ହେଉ ବା ଆଜିକାଲି ଯେମିତି ନାରୀ ନିର୍ଯାତନା ଦେଖାହେଉଛି, ଶିଶୁମାନଙ୍କ ମାନଙ୍କର ମଧ୍ୟ ମା ବାପା ମରିଗଲା ପରେ ଶିଶୁମାନଙ୍କୁ ଯେଉଁ ଥଇଥାନ କରିବା ବ୍ୟବସ୍ଥା ହେଉ କି। ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ୍ ଆଜିକି 7 ବର୍ଷ ହୋଇଗଲାଣି, ଆଉ ଗୀତା ଜ୍ଞାନାଞ୍ଜନ ପତ୍ରିକା ଆଜି ଆଧ୍ୟାତ୍ମିକ ପତ୍ରିକା 14 ସଂଖ୍ୟାରେ ପହଞ୍ଚିଛି। ଆମର ଯେହେତୁ ଗୋଟେ ଆଧ୍ୟାତ୍ମିକ ପତ୍ରିକା ପ୍ରାୟତଃ କମ୍, ସମସ୍ତ ସାହିତ୍ୟ ପତ୍ରିକା ଅଧିକ ଥିଲାବେଳେ ଆଧ୍ୟାତ୍ମିକ ପତ୍ରିକାଟା କମ୍ ଥାଏ। ଆମର ଉଦ୍ଦେଶ୍ୟ ପରିବାର ଭିତରେ ଆଧ୍ୟାତ୍ମିକତା ରହିଲେ ପରିବାର ଶୃଙ୍ଖଳିତ ହେବ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ବାଲିକୁଦା ଅଞ୍ଚଳରେ ଆମେ କରିଛୁ, ମୁଁ ବାଲିକୁଦା ଅଞ୍ଚଳବାସୀଙ୍କ ନିକଟରେ କୃତଜ୍ଞ। ତାଙ୍କର ବ୍ୟାସ ଫାଉଣ୍ଡେସନ୍ ପ୍ରତି ସମର୍ପିତ ଭାବନା, ଭଲ ପାଇବା ଆଜି ଏ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ କରେଇ ନେଇ ପାରିଛନ୍ତି। ଆଉ ଏତିକି। ମୁଁ ପ୍ରିନ୍ସିପାଲ, ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ, ଡକ୍ଟର ସୁଜାତା ଓତା। ଆଜି ତ ମୋର ନିଶ୍ଚିତ ରୂପେ ସୌଭାଗ୍ୟ କହିବି ଯେ ମ୍ୟାଡ଼ାମ୍ ମୋତେ, ସ୍ନେହମୟୀ ମ୍ୟାଡ଼ାମ୍ ମୋତେ ଡାକିଛନ୍ତି, ଆଉ ମୁଁ ଏଇଠି ମହାନ ବ୍ୟକ୍ତିତ୍ୱମାନଙ୍କ ସହିତ, ଗୀତା ସହିତ ସମ୍ପୃକ୍ତ, ଧର୍ମ ସହିତ ସମ୍ପୃକ୍ତ ମହାନ ବ୍ୟକ୍ତିତ୍ୱମାନଙ୍କ ସହିତ ବସିପାରୁଛି। ଏଇଟା ହିଁ ମୋ ପାଇଁ ଆଜି ମହାନ ଦିନ ବୋଲି ମୁଁ ଭାବିବି। ମୋ ପାଇଁ ନିଶ୍ଚିତ ରୂପେ ଆଜି ଗୋଟେ ପୁଣ୍ୟତିଥି, ଯେଉଁଥିରେ କି ମୁଁ ଏତେ ବଡ଼ ବଡ଼ ମହାନ ବ୍ୟକ୍ତିତ୍ୱମାନଙ୍କ ସହିତ ବସିଛି। ମୋ ସହିତ ଅଛନ୍ତି ଆମର ଜ୍ୟୋତିଷ ଭାଇ, ଯାହାଙ୍କ ସହିତ କି ମୁଁ ଥରେ ଦୁଇଥର ବି ଗୋଟେ ଦୁଇଟା ପ୍ରୋଗ୍ରାମରେ ସାଙ୍ଗ ହେଇକି ବସିଛୁ। ଆଉ ସ୍ନେହମୟୀ ମ୍ୟାଡ଼ାମଙ୍କ ବିଷୟରେ କହିବାକୁ ଗଲେ, ସ୍ନେହମୟୀ ମ୍ୟାଡ଼ାମକୁ ମୁଁ ଜଗତସିଂହପୁର ଆସିଲା ପାଖରୁ ହିଁ ମ୍ୟାଡ଼ାମକୁ ଚିହ୍ନିଛି। ସିଏ ଆମ କଲେଜର ଆଇସିସି କମିଟିର ମେମ୍ବର ଅଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଅନୁମୋଦିତ କମିଟି, ସେଥିରେ ମେମ୍ବର ଅଛନ୍ତି। ଆଉ ମ୍ୟାଡ଼ାମକୁ ଆମେ ଯେତେବେଳେ ବି ଡାକିଛୁ, ତାଙ୍କର କର୍ମବହୁଳ ଜୀବନରେ ସିଏ ତୁରନ୍ତ ଆମ ସହିତ ଯାଇକି ମିଶିଛନ୍ତି, କଥା କହିଛନ୍ତି। ଏବେ ନିକଟ ଅତୀତରେ ଆମେ ଗୋଟେ ଶକ୍ତି ଶ୍ରୀ ପ୍ରୋଗ୍ରାମ କରିଥିଲୁ, ସେଥିରେ